ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନ କୃପା, ଜୟ ମା ଶାରଳା ପରମ ବ୍ରହ୍ମ, ଜୟ ତ୍ରିପୁରା ସୁନ୍ଦରୀ ଭକ୍ତିଦାୟିନୀ ସର୍ବଦା ନମସ୍ତୁତେ ରମାବୀଜ ଶୋଭିତ ପରାତ୍ମଜ ଯୋଗସ୍ୟ ଉପମାଂ ଦୀତଂ ବୀଜଂ ଧ୍ୟାନା ସଦାୟିକା ବାଞ୍ଛା ସିଦ୍ଧିତମେଂ ଦେଇ ମାତା ତ୍ରିପୁରା ସୁନ୍ଦରୀ। ଓମ୍ ହ୍ରୀଂ ଶ୍ରୀଂ କ୍ଲୀଂ ଯୋଗମାୟା ତ୍ରିପୁରାରି ନମ। ଓମ୍ ହ୍ରୀଂ ଶ୍ରୀଂ ଆଦିମାତାଇ ନମ। ଓମ୍ ଶ୍ରୀଂ ଶାରଦାଇ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମତସ୍ୟై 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 ନମଃ। ଶ୍ରୀଦେବୀ ପରମ ବୈଷ୍ଣବୀ ମା ଶାରଳାଙ୍କ ପାଦ ତଳେ ପ୍ରଣାମ। ଉତ୍କଳରେ ପ୍ରତିଷ୍ଠିତ ଦ୍ୱାଦଶ ଦେବୀଙ୍କୁ ପ୍ରଣାମ। ଭାରତ, ପୃଥିବୀ ତଥା ବିଶ୍ୱ ଅନନ୍ତ ବ୍ରହ୍ମାଣ୍ଡର କୋଣ ଅନୁକୋଣରେ ଥିବା ସମସ୍ତ ଦେବତା ଋଷିମୁନିମାନଙ୍କୁ, ଜମ୍ବୁଦ୍ୱୀପ ଭାରତବର୍ଷ ପବିତ୍ର ଭୂମି, ସାଧୁସନ୍ଥର ଦେଶ, ଋଷିମୁନିର ଦେଶ, ଭୂମିଷ୍ଠ ମା ବସୁମତୀ ସହ ସ୍ୱର୍ଗସ୍ଥିତ ସ୍ୱର୍ଗମଧ୍ୟ ପାତାଳ 14 ବ୍ରହ୍ମାଣ୍ଡ 21 ପୁରର ସମସ୍ତ ନିବାସୀଙ୍କୁ ଅନନ୍ତ କୋଟି ପ୍ରଣାମ। ସର୍ବଜନଙ୍କୁ କରନ୍ତି ଅନନ୍ତ ଆତ୍ମଜ୍ଞାନ ବ୍ରହ୍ମବିଦ୍ୟା ସ୍ୱରତତ୍ଵକୁ ନିହାତି କରନ୍ତୁ, ଯୋଗ ସାଧନ୍ତୁ, ସାଧନା କରନ୍ତୁ। ଯୋଗ, ଭକ୍ତି, ଜ୍ଞାନ, ପଞ୍ଚସଖାମାନଙ୍କର ଧର୍ମ ଦର୍ଶନ ତତ୍ଵ କହେ ଯେ ପଞ୍ଚସଖା ମାନେ ଜ୍ଞାନ ମିଶ୍ରା ଭକ୍ତିର ଆଧାର ଥିଲେ। ପଞ୍ଚସଖା ମାନେ ଜ୍ଞାନ ମିଶ୍ରା ଭକ୍ତି ମାନେ ସେମାନେ ସବୁ ଶରୀର ସାଧନାରେ ପ୍ରଜ୍ଞାବାନ ସାଧକ ଥିବାରୁ ଚୈତନ୍ୟଙ୍କ ସମୟରେ ଭକ୍ତି ଯୋଗ ମିଶ୍ରିତ ହେବାରୁ ଜ୍ଞାନ ମିଶ୍ରା ଭକ୍ତିରେ ପରିଣତ ହେଲା। ତେଣୁ ଏମାନେ ଜ୍ଞାନ ମିଶ୍ରା ଭକ୍ତିର ପ୍ରୟୋଗ କରିଥିଲେ। ଭକ୍ତି, ଜ୍ଞାନ, ବୈରାଗ ପଞ୍ଚସଖା ଦର୍ଶନରେ ଶୋଭିତ। ଭବିଷ୍ୟତ ବାଣୀର କଥାଗାଥାକୁ ମହାପୁରୁଷ ଅଚ୍ୟୁତ ଅନନ୍ତ ଯଶବନ୍ତ ଜଗନ୍ନାଥ ବହୁ ଭାବରେ କହିଛନ୍ତି। ଜଗନ୍ନାଥଙ୍କର ମହିମା ମହାତ୍ମା ଦୁର୍ଲଭ ଭାବରେ କହିଛନ୍ତି। ଆପଣମାନଙ୍କର ଭାରତବର୍ଷର ବେଦ, ପୁରାଣ, ଉପନିଷଦ, କପିଳ ସଂହିତା ଠାରୁ ଆରମ୍ଭ କରି ସ୍କନ୍ଦ ପୁରାଣ ପର୍ଯ୍ୟନ୍ତ ଆପଣଙ୍କର ଜଗନ୍ନାଥଙ୍କର କଥା ଗାଥା ନେଇକି ଅନେକ ପୁରାଣ ମାନଙ୍କରେ ଆପଣମାନେ ବିଭିନ୍ନ ପ୍ରକାର କଥା ଶୁଣୁଛନ୍ତି, ଜାଣୁଛନ୍ତି, ବୁଝୁଛନ୍ତି। କିନ୍ତୁ ସର୍ବଶ୍ରେଷ୍ଠ ତତ୍ତ୍ୱ ଯଦି ଆପଣମାନେ ପଞ୍ଚସଖାଙ୍କର ଦର୍ଶନକୁ ଯିବେ, ଦେଖିବେ ପଞ୍ଚସଖା ମାନେ ଜଗନ୍ନାଥଙ୍କୁ ଯେଉଁ ରୂପରେ ସ୍ଥାନିତ କରିଛନ୍ତି, ତା ଆପଣମାନେ କମ୍ ପାଇବେ ବେଦ ପୁରାଣମାନଙ୍କୁ। ମନେ କରନ୍ତୁ, ରାମାୟଣ ଯୁଗରେ ବାଲ୍ମୀକି ରାମାୟଣରେ ବିଭୀଷଣକୁ ଭଗବାନ ଗୋଟିଏ ଜାଗାରେ କହିଲେ ଯେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଭଗବାନ ରାମଚନ୍ଦ୍ର। କହିଲେ ବିଭୀଷଣ କରପତ୍ର ଯଦି ଜଣେଇ କହିଲେ, ପ୍ରଭୁ, ମୋତେ ଛାଡ଼ିକି ଆପଣ ଯାଉଛନ୍ତି, କହିଥିଲେ ମୁଁ ଛାଡ଼ିକି ଯିବିନି, ଆପଣ ଯିବେ, ମୁଁ କେମିତି ଆପଣଙ୍କୁ ଦର୍ଶନ ପାଇବି? ଗୋଟେ କଥା କହିଲେ, ମୁଁ ଜଗନ୍ନାଥ ରୂପରେ ତୁମକୁ ଦର୍ଶନ ଦେବି। ବିଭୀଷଣ ଆସେ, ଆପଣମାନେ ଜାଣନ୍ତି, ରାମାୟଣରେ କିଛିଟା କଥା ବର୍ଣ୍ଣିତ ହେଇଛି, କପିଳ ସଂହିତାରେ କିଛିଟା ରହିଛି, ସ୍କନ୍ଦ ପୁରାଣରେ କିଛିଟା ରହିଛି, ଅଷ୍ଟାଦଶ ପୁରାଣରେ କମ୍ ବେଶୀ ଜଗନ୍ନାଥଙ୍କ ରହିଛି। କିନ୍ତୁ ପଞ୍ଚସଖାଙ୍କର ଯେକୌଣସି ଧର୍ମ ଦର୍ଶନକୁ ପଢ଼ିବ, ତା ଦେହରେ ଜଗନ୍ନାଥ ସବୁବେଳେ ଅଛି। ତେଣୁ ଜଗନ୍ନାଥଙ୍କର ବାର ନକ୍ଷତ୍ର, ତୀର୍ଥ, ପୂଜା, ତର୍ପଣ ସବୁ ତାଙ୍କରି ପାଖରେ। ଜଗନ୍ନାଥ ଯାଇକି କେତେବେଳେ ଅଯୋଧ୍ୟାରେ କ୍ଷୀରି ଖେଚେଡ଼ି ଖାଉଛନ୍ତି ତ ଜଗନ୍ନାଥ କେତେବେଳେ ଯାଇକି ବଦ୍ରିକାରେ ତପସ୍ୟା କରୁଛନ୍ତି, କିନ୍ତୁ ପୁରୀରେ ଅଛନ୍ତି। କେତେବେଳେ ଗୋପ ବୃନ୍ଦାବନ ବୁଲିକି ସରଲ ବଣି ଖାଉଛନ୍ତି ତ କେତେବେଳେ ଆସିକି ଟିକେ ଅନନ୍ତ ଶୟନ କରି ବସିଛନ୍ତି। ବିଚିତ୍ର ଏ ପ୍ରଭୁ। ଗୋଟିଏ ଦିନରେ ଏକଥା ବି ହେଉଛି। ତା ଦେହରେ ତାଙ୍କର ସମସ୍ତ ସେବା ଚାଲିଛି, ସବୁ ଚାଲିଛି। ତାକୁ କିଏ ଗଣିବ? ଅଗଣନ୍ତି, ଅଗଣିତି। ତେଣୁ ଏ ମାଳିକା ହେଉଛି ଅଗଣନ୍ତି ଜିନିଷ। ବାବା ରଘୁଦାସ ଆପଣମାନଙ୍କୁ ଏ କେତେ ଦିନ ଗଠନ କରିବେ। ମାଳିକାକୁ କେହି ଗଣି ପାରିବେନି, ସମୀକ୍ଷା କରିପାରିବେନି, ଜାଣିପାରିବେନି, ବୁଝିପାରିବେନି। ଅନୁଭବ କଲେ ଏଇଟା ବୁଝିବ। ତେଣୁ ଆଗକୁ ଆପଣମାନଙ୍କର 2024, 25, 26, 27, 28, 29 ଗୋଟେ କଥା ଅଛି, ଲେଖା ହେଇଛି ଆମ ଜନ୍ମ 29ରେ। ଏଇଟା ଅଙ୍କକୁ ବୁଝାଉଛି, ମସିହାକୁ ବୁଝିବ। କିଛି କିଛି ବକ୍ତାମାନେ ନିଜର ଠାରଗାରକୁ ନିରୂପଣ କରି ଅଙ୍କ, ସାଲ, ମସିହା ଦେଉଛନ୍ତି, ତାଙ୍କ ଅନୁଭବ ସେ କହୁଛନ୍ତି। କିନ୍ତୁ ଯେ ପୃଥିବୀ ଧ୍ୱଂସ ହେଇଯିବ, ସର୍ବବିନାଶ ହେଇଯିବ ଏବଂ ଏତିକି ଭିତରେ ଖଣ୍ଡନ ହେଇଯିବ, ଏ ତ ଏମିତି ଗୋଟେ ଶତାବ୍ଦୀ ଗଲେ ବି ହେଇପାରିବା କଷ୍ଟକର ନୁହଁ, ଆଉ ଏବେ ହେଇଯିବ ବୋଲି କଥା ନୁହଁ। କିନ୍ତୁ କଳିଯୁଗର ମାଳିକା ବର୍ଣ୍ଣିତ ଅନୁଯାୟୀ ଅଘଟଣ ମାନେ ଘଟିବାର ଅଛି। କାରଣ କଳି, ସତ୍ୟ କଳି, ଅନନ୍ତ କଳି, ଘୋର କଳି, ଅଘୋର କଳି, କଳି ଏସବୁ ଚାରିଟା ରୂପରେ ବିରାଜମାନ, ପାଞ୍ଚଟା ରୂପରେ ବିରାଜମାନ। ତେଣୁ ବର୍ତ୍ତମାନ କେଉଁ କଳି ଚାଲିଛି, କିଏ କହିପାରିବେ? ତେଣୁ ଏଇଟା ହେଉଛି ଅଘୋର କଳି। କି ବାଟ ବାଟ, ଅଦିନ ଦିନ, ଅମଠ ମଠ, ଅଜାଗା ଜାଗା, ଅମଣିଷ ମଣିଷ, ଏସବୁ କରିଦେଉଛି ମାଳିକା ବିଚାର। ଅଇକା ନ ଶୁଣିଲା କଥା ଆପଣ ଆଶ୍ଚର୍ଯ୍ୟ ହେଇ ଶୁଣୁଛନ୍ତି। ଲୋକ ଚନ୍ଦ୍ରକୁ ଗଲେଣି ତ କେହି ସୂର୍ଯ୍ୟକୁ ଯିବାକୁ ପ୍ରୟାସ କଲେଣି। ଏଇ ମଣିଷକୁ ବିଜ୍ଞାନ ଜ୍ଞାନରେ ବହୁତ ଉନ୍ନତ ମାନର କଥା ମାନେ ଆପଣମାନେ ଆଶ୍ଚର୍ଯ୍ୟ ହେଇ ଶୁଣୁଛନ୍ତି। ଏ ଦିଗରେ ଆଶ୍ଚର୍ଯ୍ୟ ହେଉଛି ଲୋକମାନେ ପ୍ରତିଯୋଗିତାମୂଳକ, ଏ ବଲ୍ ଖେଳିକି, ଫୁଟବଲ୍ ଖେଳିକି ଏ ସୁବର୍ଣ୍ଣ ପାଇଲାଣି ବା ଗ୍ରୀନ୍ ରଖିଲାଣି ନିଜକୁ, ତ କିଏ ଛୁଞ୍ଚି ମାରିକି ଦେହରେ, କିଏ ପଇଡ଼ ଭାଙ୍ଗିକି, କିଏ ପାଦରେ ଚାଲିକି, କିଏ କାଚ ଚୋବେଇକି, ତ କିଏ ପାଣି ପିଇକି, କିଏ ଉପାସ ରହିକି, କିଏ ଜଟ ନମ୍ବେଇକି, କିଏ ଖଟରେ ଶୋଇକି, କିଏ ନ ଖାଇକି, କିଏ ପାଣି ନ ପିଇକି ବଞ୍ଚୁଛି। ଏସବୁ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ଜିନିଷ ଆପଣମାନେ ଶୁଣୁଛନ୍ତି। ଶ୍ରୀଲଙ୍କାରେ ସୁପର୍ଣ୍ଣଖା ଜନ୍ମ ହେଇଛି, ଆମେ ସେ କଥା ଶୁଣୁଛେ, କିନ୍ତୁ ଶ୍ରୀଲଙ୍କା ହେଉଛି ରାବଣର ଶାସନ, କିଏ ଜାଣିବ? ତେଣୁ କେଉଁ ଅଙ୍କରେ ଦିଲ୍ଲୀରେ ବର୍ତ୍ତମାନ ଯେଉଁ ରାଜନୀତି ଚାଲିଛି, ଦିଲ୍ଲୀରେ କ'ଣ ହେଉଛି ଏ ଯେଉଁ ତାହା କହିପାରିବେ ସମସ୍ତେ? କ'ଣ ଦିଲ୍ଲୀ ହେଉଛି ପାଣ୍ଡବମାନଙ୍କର ଆବାସସ୍ଥଳୀ, ଦ୍ୱାପର ଯୁଗର ଅନ୍ତିମ। ସେଠି କ'ଣ ହେଉଛି କିଏ କହିବ? ଚୌଦ୍ୱାର ହେଉଛି ଦ୍ୱିତୀୟ ଜାଗା ଆମ ଓଡ଼ିଶାରେ। ଚୌଦ୍ୱାରରେ ଚାରି ଦ୍ୱାର, କିନ୍ତୁ ତାର 14 ଦ୍ୱାର ଅଛି। ଯେମିତି କଟକରେ ଅଛି, କଟକରେ କେତେ ଦ୍ୱାର ଅଛି ତାର ସବୁ ଗୁପ୍ତ ଅଛି, ସେସବୁ କଥା କେହି ଜାଣନ୍ତି। ସେ ଦୃଷ୍ଟିରୁ ଚୌଦ୍ୱାରରେ କ'ଣ ଅଛି ତାକୁ ଯଦି ବୁଝିବାକୁ ଯିବେ, ବିରାଟ ଗାଦି କାହିଁକି ଥିଲା, ଅଷ୍ଟ ସବୁ ସେଠି କାହିଁକି ଅଛନ୍ତି, ସେଠି ପାଣ୍ଡବମାନେ କାହିଁକି ଆଡ଼ା କରୁଥିଲେ, ସବି ବୃକ୍ଷ ମୂଳେ କ'ଣ ଅଛି ଏବଂ ଚୌଦ୍ୱାର ପାଖରେ କ'ଣ ହେତୁ ଉଦୟ କ'ଣ ହେବ, ସେ ବିଷୟରେ ମଧ୍ୟ ବହୁତ କଥା। ଅଙ୍କ ସାଲ ମସିହାକୁ ଆକ୍ଷର କରି ଆପଣଙ୍କର ଯାଜପୁର କଥା କୁହନ୍ତୁ, କୋଣାର୍କ ପର୍ଯ୍ୟନ୍ତ କୁହନ୍ତୁ ଯେ ଯୁଦ୍ଧ ହେବ କୋଣାର୍କରେ, ସେ ଯୁଦ୍ଧ ହେଇଛି କି ହେବ କିଏ କହିବ? କିନ୍ତୁ ମହାପୁରୁଷମାନେ କଳିର ଅନ୍ତିମ ସମୟକୁ ଆଖି ଆଗରେ ରଖି ତାଙ୍କର ଅଙ୍କ ସାଲ ମସିହା ଅଙ୍କ କହିଛନ୍ତି, ମସିହା କଥା କହିନାହାନ୍ତି, ଅଙ୍କ କଥା କହିଛନ୍ତି। ତେଣୁ ସବୁ ଶୂନ୍ୟ ହେଲେ ପ୍ରଭୁଙ୍କର ଖେଳ ହେବ। ତେଣୁ ଯେଉଁମାନେ ମସିହା କଥା କହୁଛନ୍ତି, ମୁଁ ଏତିକି କହିପାରିବି, ଆଗକୁ ପ୍ରଚଣ୍ଡ ରୁଦ୍ରତାପ, ଚନ୍ଦ୍ର ଶୀତଳତା, ଯେମିତି ଆମର କୁହାଗଲା ସପ୍ତ ଆଦିତ୍ୟ ହେବେ ଦୃଶ୍ୟ, ନର ଭକ୍ଷିବ ନର ମାଂସ। ସପ୍ତ ଆଦିତ୍ୟ ଦୃଶ୍ୟ ହେବ କ'ଣ? 7ଟା ଆଦିତ୍ୟ ହେବେ ନା, ଗୋଟିଏ ଆଦିତ୍ୟ, କିନ୍ତୁ ତା ଦେହରେ ତେଜ ବଢ଼ିଯିବ। ଯେଉଁ ତେଜଟା ବଢ଼ିବ ପ୍ରଚଣ୍ଡ ହୋଇବ, ରବିର ଖରା ଦିବସ ଉଦିତ ହୋଇବ। ଆଗକୁ ବହୁ ପ୍ରକାର ଅଘଟଣ, ବହୁ ପ୍ରକାର ଦୁର୍ଦ୍ଦଶା ଅଛି। ବିଶେଷ ଭାବରେ ଆଗାମୀ ଦିନମାନଙ୍କରେ ଘୋର ଅଭାବ ଅନଟନ ଦେଖା ଦେଇପାରେ। ସବୁକିଛି ମଣିଷ ପାଖରେ ପହଞ୍ଚି ମଧ୍ୟ ସେ ଅଭାବର ସମ୍ମୁଖୀନ ହେବ। ରାଷ୍ଟ୍ରର ବିପ୍ଳବ ହେବ, ଦେଶ ବିଦେଶରେ ବହୁ କଥା ଦେଖାଦେବ, କିଛି କିଛି ସ୍ଥାନରେ ଯୁଦ୍ଧର ଉଙ୍କି ମାରିବ। ଦେଶ ଭାଇଚାରାରେ ସୃଷ୍ଟି ହେଲେ ବି ସୁଦ୍ଧା ଆମେ ପ୍ରବୃତ୍ତି ନେଇ ବଞ୍ଚୁଛୁ। ଗୋଟେ ରାକ୍ଷସ ଦେବତା ପ୍ରବୃତ୍ତି, ଦାନବ ପ୍ରବୃତ୍ତି ଅଛି, ଆମର ବିଭିନ୍ନ ପ୍ରବୃତ୍ତି। ଯିଏ ଯେଉଁ ପ୍ରବୃତ୍ତିରେ ବଞ୍ଚିବା ଲୋକ, ସେଥିରୁ ସେ ଓହରିବା ଏତେ କଷ୍ଟ ନୁହେଁ। ପ୍ରବୃତ୍ତିକି ଯିଏ ବଦଳାଇ ପାରିବ ସେ ତ ଦେବତା ହେଇଯିବ ବା ମହାନ ମନୁଷ୍ୟ ହେଇଯିବ। ତେଣୁ ସବୁ କଥା ଦେଶରେ ବୁଦ୍ଧିଜୀବୀମାନେ ଚିନ୍ତା କରି ଦେଶର ମଙ୍ଗଳ ପାଇଁ ଚିନ୍ତା କରୁଛନ୍ତି, କିନ୍ତୁ ସବୁ ସତେ ମଧ୍ୟ କେତେବେଳେ ଯାନବାହାନ ପୀଡ଼ା, କେତେବେଳେ ଅଗ୍ନିପାତକ ଭୟ, କେତେବେଳେ ଅକସ୍ମାତ ଦୈବୀ ଦୁର୍ଘଟଣା। ଏବେ ଦେଖୁଛନ୍ତି ବଜ୍ରପାତ ହେଉଛି ପ୍ରଚଣ୍ଡ ବେଗରେ, ଏ ମନ୍ଦିର ଦେଉଳ ତୋଟା କିଛି ମାରୁନାହିଁ, ଯେଉଁଠି ନାହିଁ ସେଠି ପଡ଼ିଯାଉଛି। ବଜ୍ରପାତରେ ବହୁ ଲୋକ ମରୁଛନ୍ତି, ତାର କାରଣ କ'ଣ? ମାଳିକା ସେ କଥା କହିଲା, ବଜ୍ରପାତ ହତ ହୋଇବେ ବହୁ ଜନଟି ଜାଣ, କୋପ କରି ଇନ୍ଦ୍ର ବର୍ଷିତ ବରଷାର ଘର୍ଷଣ। ବର୍ଷା ବହୁ ଜୋରରେ ହେବ, ଘଡ଼ଘଡ଼ି ଜୋର ମାରିବ, ଲୋକଙ୍କ ଉପରେ ପଡ଼ିଯିବ, ପଡ଼ିଯାଉଛି ଏବେ। କାହିଁକି ନା ତାହା ଆମର ବୃକ୍ଷଲତା। ଏବେ ତାଳ ଗଛ ଗଛ ଲୋକ ରଖୁଛନ୍ତି। ବୃକ୍ଷ ପରିବେଶ ସୁରକ୍ଷା ପାଇଁ ପଞ୍ଚସଖା ମାଳିକାରେ ଲେଖିଛନ୍ତି, ପରିବେଶର ସୁରକ୍ଷା ହେଉନି, ତେଣୁ ଘଟୁଛି। ତେଣୁ 2024ରେ ତ କ'ଣ ଘଟିବ ଘଟିବ, 25ରେ କ'ଣ ଘଟିବ? ସମ୍ଭବତଃ 2000କୁ ଉପରେ ଏଇସା ଯୋଗ ପଡ଼େ, 2000 ଠାରୁ ପରଠାରୁ ଏଇସା ଯୋଗ ପଡ଼େ। ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ବହୁଦେଶୀ କାଲ ଫିରେ, ଅକାଲ ମୃତ୍ୟୁ ଜଗମେ ବାପେ ପ୍ରଜା ବହୁତ ମରେ। ଦୁଷ୍ଟ ଦୁଷ୍ଟକୁ ଏଇସେ କାଟେ ଜୈସେ କାଠ ଜରେ, ରେ ମନ ଧୀରଜକୁ ନେଇ ଧରେ। ସମ୍ଭବତଃ 2000କୁ ଉପରେ ଏଇସା ଯୋଗ ପଡ଼େ। ସେଠି ସେ ସନ୍ଥଙ୍କର ବାଣୀ ଅନୁଯାୟୀ ସୁରଦାସ କହୁଛନ୍ତି, ସହସ୍ର ଯୁଗ ତକ ସତ୍ୟ ଯୁଗ ବିତେ। ସେଇଠୁ 2000 ଠାରୁ 100 ବର୍ଷ ଗଲେ, ସହସ୍ର କି 100 ବା 1000, ସହସ୍ର ଯୁଗତକ ସତ୍ୟ ଯୁଗ ବିତେ, ଧର୍ମ କି ବଲ ବଢ଼େ, ସୁବର୍ଣ୍ଣ ଫୁଲବନ ପୃଥ୍ୱୀ ପର ଫଲେ, ସୁଖ କି ଦଶା। ଇଏ ଯୁକ୍ତି ସହିତ ଆପଣ ଯୁକ୍ତି ଲଗେଇଲେ ହେବ। ଯେଉଁ ମହାପୁରୁଷ କହିଲେ ଚହଟିବ ଲୀଳା ତୁ ଚାରିରେ ମିଶାୟକ, ଚଢ଼ା ତିନି ଶୂନ ଯେତେ ଅଙ୍କ ହେଲା ଠିକ, ଚଳିଯିବ କଳି ସେ ଯେ ଦଳି ଦେବେ ମିଳି, ଚେତାଇ ଗୀତ ଲେଖନ୍ତୁ ଅଚ୍ୟୁତ ଅଚ୍ୟୁତ ଯେ ଭାଳି। ରାମଦାସକୁ କହିଲେ, କହିଲେ 4 ଯୁକ୍ତ 1 ସମାନ 5, 5 ଡାହାଣେ 3ଟି ଶୂନ ଦେଲେ 5000। ତେଣୁ ସିଏ 500 ବର୍ଷ ତଳେ 5000 ଦେଇଥିଲେ, କିନ୍ତୁ ଏଠି ସୁରଦାସଙ୍କ ଉକ୍ତି ଜଣାପଡ଼ୁଛି ଆଉ 1000 ବର୍ଷ ରହୁଛି କଳିଯୁଗର କାଳ। ତେଣୁ ଆମେ ମସିହା ସାଲ ଏଠି କହିପାରିବା କ'ଣ? ତେଣୁ ପୁଣି ମୁଁ ଆଗରୁ କହିଛି ଯେ ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ, ସେଇଦିନ କଳିଯୁଗ ହୋଇବ। ସବୁ ଅଘଟଣ ଘଟି ରହିବ, ବହୁତ ରୋଗ ଯକ୍ଷ୍ମା, ବିଭିନ୍ନ ପ୍ରକାର ରୋଗାନ୍ତକ ଲୋକ ରହିବେ, ବିଭିନ୍ନ ପ୍ରକାର ମାନସିକତା ରହିବେ, ମଣିଷ ହେବେ ସାନ ସାନ, ସମସ୍ତେ ହୋଇବେ ଅଜ୍ଞାନ। ଏଭଳି କି ବାଇଗଣ ଗଛକୁ ଆକୁଡ଼ି ତୋଳିକି ଯେତେବେଳେ ତୋଳିବେ ମଣିଷକୁ ଜାଣିବୁ ଯୁଗର ଶେଷ ହେବ। ସେ ଗୋଟେ ଛୋଟିଆ କଥା ହେବ। 12 ହାତେ ଦୀର୍ଘ ବରଫ ପଡ଼ିବ, ପଥ ଦିଶିବ ନାହିଁ, 14 ଦିନ ଜଗନ୍ନାଥଙ୍କ ମନ୍ଦିର ପହଡ଼ ରହିବ, ତୁ ଜାଣିବୁ ଯୁଗ ଶେଷ ହେବ। ମକା ମଦିନାରେ ମକେଶ୍ୱର ମହାଦେବ ଅଛନ୍ତି, ତାଙ୍କୁ ପାଦୁକା ମନ୍ତ୍ର ପଢ଼ି ରାମଦାସ ଯିବେ ଆଣିବେ, ସେଦିନ ଯୁଗ ଶେଷ। ବରଡ଼ାର ଶିରେ ଲାଗିବ ଲୀଳା ଚହଟି ଯିବ, କଳି ଶେଷ ଗୁରୁବାରରେ ମୋର ବଚନ ଯିବ। ତେଣୁ ଇଏ ତ ବଡ଼ ରହସ୍ୟମୟ କଥା। ଶିବକଳ୍ପରେ ଅନେକ ଠାର ଅଛି, କିଛିଟା ବୁଝିଲା ଭଳିଆ ଲୋକ ମିଶେଇକି କହୁଛନ୍ତି, କିନ୍ତୁ ଦେଖା ହେଇଛି ଆମେ ଶିଶୁ ଅନନ୍ତ ଗ୍ରନ୍ଥାବଳୀ, କଳିଯୁଗ ଗୀତା ବିଚାର ମାଳିକା, ଅନେକ ସମ୍ପାଦନା ଗ୍ରନ୍ଥରେ ସେସବୁ ତାକୁ ଦେଖିଛୁ, ମିଶାମିଶି କରି ଲେଖା ହେଇଛି। ସେ ଅଙ୍କଟିକୁ ଯେଉଁ ମସିହା ଦେଇଛନ୍ତି, ଓଡ଼ିଶାର 17 ଜଣ ସନ୍ଥଙ୍କ ରଚିତ ମାଳିକାରେ ଯେତିକ ଠାର ଦିଆଯାଇଛି ଭୁଲ ହେଇଯାଇଛି। କେତେକ ଜ୍ୟୋତିର୍ବିଦ କେତେକ ଅଛନ୍ତି, କାହା ନାଁ କହିବା କ'ଣ, ସେମାନେ ଲେଖିଛନ୍ତି ଗ୍ରନ୍ଥ ମାଳିକା ଉପରେ, କିନ୍ତୁ ତାଙ୍କର ସେଇ ଅଙ୍କଶାଲ ଯେଉଁ ମସିହା କଥା ବା ଠାରଗାରକୁ ନେଇ ଯେଉଁ ଠିକଣା ଦେଇଛନ୍ତି 1988ରୁ 2000 ଭିତରେ କ'ଣ ହେବ, ସେଗୁଡ଼ା ସବୁ ଭୁଲଭାଲ ହେଇଯାଇଛି। କିନ୍ତୁ ମହାପୁରୁଷଙ୍କ ଲେଖା ସେମିତି ଅଛି। ଏଇ ଯୋଗୁଁ ଆମେ ଅଧିକାଂଶ ସମୟରେ କାହାକୁ ମସିହା ସାଲ ଦେବାକୁ ଚାହୁଁ। ଯଦି କେହି ବିଜ୍ଞବତା ହୋଇ ସାଲ ମସିହା ଦେଇ ତାଙ୍କ ଠାରକୁ ଦେଇ କହୁଛି କହୁଛି, ଯଦି ପ୍ରତିଫଳିତ ହେବ। କିନ୍ତୁ ଆମେ ଅନେକ ଗବେଷଣାରୁ ଜାଣୁଛୁ ଯେଉଁମାନେ ମସିହା ସାଲ ଦେଉଛନ୍ତି ସେମାନଙ୍କ କଥାର ସତ୍ୟତା କିଛି ରହୁନି। ୟାର ଅର୍ଥ ନୁହେଁ ଯେ ସବୁ କଥା ସତ୍ୟତା ରହିବନି, ୟା ମଧ୍ୟ ଆମେ ଏଡ଼େଇ ଦେଉ ଯେ ଯଦି ଠିକ୍ ଗବେଷଣା କରି ଜଣେ କହିବ ତାହେଲେ ଘଟି ଯାଇପାରେ, ଯଦି ଭୁଲ ଗବେଷଣା ଥିବ ତାହେଲେ ଘଟିବନି। ତେଣୁ ମହାପୁରୁଷଙ୍କ ଠାର ମହାପୁରୁଷ ବୁଝିବେ, କାଲ ଠାର କାଲା ମା ବୁଝିବ। ତେଣୁ ଏମିତି କିଛି କୁହ ନାହିଁ ଯେ ତମ କଥାର ସଠିକ ସତ୍ୟତା ବିଲୋପ ହେଇଯିବ। ସତ୍ୟକୁ ଆଖି ଆଗରେ ରଖି ଆମକୁ ସବୁ କଥା କହିବାକୁ ପଡ଼ିବ। ତେଣୁ 2024, 25, 26, 27, 28, 29 ପର୍ଯ୍ୟନ୍ତ ଅନେକ ଜିନିଷ ଘଟିବ ଭାରତବର୍ଷ ଏବଂ ଦେଶର ମୌଳିକତାର କେତେ ଢଞ୍ଚରେ ମଧ୍ୟ ପୃଥିବୀରେ ସର୍ବଶ୍ରେଷ୍ଠ ସ୍ଥାନ ଅଧିକାର କରିପାରେ ଭାରତ। ଭାରତର ମୌଳିକ ଧର୍ମ ଦର୍ଶନକୁ ଆଖି ଆଗରେ ରଖି ପୃଥିବୀର ଏକ ପରିବର୍ତ୍ତନ ସମୟ ଆସିବ, ଯାହା ବର୍ତ୍ତମାନ ଆପଣମାନେ ପ୍ରଧାନମନ୍ତ୍ରୀଙ୍କ G20 ସମ୍ମିଳନୀରୁ ଉପଲବ୍ଧି କରୁଛନ୍ତି। ଏ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ବହୁତ କାର୍ଯ୍ୟ ସିଦ୍ଧି କରୁଛି। କିନ୍ତୁ ଆମେ ଅନ୍ୟ ଅନ୍ୟମାନଙ୍କ ଦ୍ୱାରା ଆଙ୍କୁ ମାଡ଼ି ଦେବୁନି, ଏ ମାଳିକାରେ ଥିଲେ ବୋଲି। ଦିଲ୍ଲୀ ସିଂହାସନକୁ ଗଲାବେଳେ ପ୍ରଧାନମନ୍ତ୍ରୀ ନିଜେ ମୁଣ୍ଡିଆ ମାରିକି ଗଲେ ସିଂହାସନକୁ, ଆମେ ଲକ୍ଷ୍ୟ କରୁଛୁ। ତେଣୁ ଏକ ସଂସ୍କାରମୁଖୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କ ତଥ୍ୟ ଭବିଷ୍ୟତର ଗାନ୍ତକ। ଏବେ ଆମ ଦେଶର ଓଡ଼ିଶା ରାଜ୍ୟର ରାଷ୍ଟ୍ରପତି ସର୍ବୋଚ୍ଚ ମହାମହିମ ମହିମ, ଆପଣଙ୍କର ମହାମହିମା ଗୋଟେ ମା ଲେଖିଦେଲେ ମହିମା ହେବ, ଆମେ କହୁଛୁ ମହାମହିମ। ତେଣୁ ଇଏ ଗୋଟେ ଶକ୍ତି ମହିମା, ରାଷ୍ଟ୍ରପତି ପାଖରେ ଗୋଟେ ଶକ୍ତି, ପ୍ରଧାନମନ୍ତ୍ରୀ ପାଖରେ ଗୋଟେ ଶକ୍ତି ଅଛି, ଏଥିରେ ସନ୍ଦେହ ନାହିଁ। ମହାନ ଦୈବୀ ଶକ୍ତି ନହେଲେ ହେବନି। ଇନ୍ଦ୍ର ଗୋଟେ ପଦରେ ସ୍ଥିତ, କିନ୍ତୁ ଇନ୍ଦ୍ର ପଦରେ ସ୍ଥିତ ଯେ ମୁକ୍ତିଗାମୀ ନୁହଁ, କିଏ କାହାକୁ ସେ ମୁକ୍ତି ଦେଇପାରିବ? ଦାନବମାନେ ବଡ଼ ବଡ଼ ପଦ ପଦବୀ ପାଉଥିଲେ, କିନ୍ତୁ ଶେଷରେ ସଂହାର ହୁଏ। ତେଣୁ କିଏ କେଉଁ ପଦ ପଦବୀରେ ରହିଗଲେ କିମ୍ବା କୌଣସି କଥା କହିଦେଲେ ସେ ସଠିକ ଠିକ୍ କହିଦେଉଛି, ଏକଥା ବୁଝିବନି। ତେଣୁ 2029 ଭିତରେ ଅନେକ ଘଟଣା ଭାରତର ପରିବର୍ତ୍ତନ ହେବ। ଯୁଗସନ୍ଧିର ପରିବର୍ତ୍ତନ ସମୟ ଯେତେବେଳେ ଘଟୁଛି, ଏଇ 15-20 ବର୍ଷ ଭିତରେ ଆପଣମାନଙ୍କୁ ବହୁତ କିଛି ଘଟଣା ଘଟିବାକୁ ପଡ଼ିବ। ମୁଁ ଗୋଟିଏ କଥା କହିବି, ସିଝା ପାଣି ପିଅନ୍ତୁ, ସକାଳ ସୂର୍ଯ୍ୟ ଅଣଉଦୟ ପୂର୍ବରୁ ଯେତେ କାମ ଥାଉ ଉଠନ୍ତୁ। ଦ୍ୱିତୀୟତଃ ଉଦୟ ଅସ୍ତ ବେଳେ ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ, 5 ଥର କି 7 ଥର ତାଙ୍କୁ ଜଳଦାନ କରନ୍ତୁ, ଆପଣଙ୍କୁ ସବୁ ଦୁର୍ଦଶାରୁ ଖଣ୍ଡନ ହେବ। ଏବଂ ଆପଣଙ୍କ ଘରର ଗ୍ରାମଦେବୀ, ଗ୍ରାମେ ଗ୍ରାମଦେବୀ ପୂଜା ରହିବେ, ବୃନ୍ଦାବତୀ ଫିଙ୍ଗିଦେବେ, ଗ୍ରାମଦେବୀକି ସମ୍ମାନ ଦିଅନ୍ତୁ ଗ୍ରାମରୁ ବାହାରିଲା ବେଳେ। ତୁଳସା ଆପଣଙ୍କର ଘର ମୁହଁରେ, ତାକୁ ମଧ୍ୟ ସମ୍ମାନ ଦିଅନ୍ତୁ। ସମ୍ମାନ ଦିଅନ୍ତୁ ନିଜ ପିତାମାତାଙ୍କୁ, ସମ୍ମାନ ଦିଅନ୍ତୁ ଗୁରୁଜନମାନଙ୍କୁ ଏବଂ ତମଠାରୁ ବୟସରେ ତମେ ଯେତେ ପାଠ ପଢ଼, ଯେତେ ମହାନ ପଦ ପଦବୀରେ ରହିଯାଅ, IAS, OAS, DG, IG, collector, ମନ୍ତ୍ରୀ ହେଇଯାଅ, କିନ୍ତୁ ତମଠାରୁ ବୟସରେ ଯିଏ ଜ୍ୟେଷ୍ଠ, ଅନୁଭବ ଅଛି, ତାଠାରୁ ଜ୍ଞାନଟାକୁ ଆହରଣ କରିବାକୁ ଚେଷ୍ଟା କର। ଏବଂ ଦେଶରେ ଯେଉଁ ସନ୍ଧି, ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ ସବୁ ବୁଝିଲେ ଏକ, ଆଗକୁ ହେଇଯିବ। ମହାପୁରୁଷ ଲେଖିଛନ୍ତି, ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ ସବୁ ବୁଝିଲେ ଏକ, ଏକ ଧର୍ମାବଲମ୍ବୀ ସକଳେ ସର୍ବେ ଈଶ୍ୱର ଆତ୍ମିକ। ଯଦି ଏ ସମସ୍ତ ଦେଶର ଭାଇଚାରା ସୃଷ୍ଟି ହେଇଯିବ, ତାହେଲେ ଦେଶର ଏକ ପରିବର୍ତ୍ତନ ହେବ। କିନ୍ତୁ ଏଇ ଭାଇଚାରା ସୃଷ୍ଟି କରିବାରେ ଭାରତର ଏକ ପ୍ରମୁଖ ଭୂମିକା ଅଛି। ମାଳିକାର ବିଭିନ୍ନ ଆଲୋଚନା ଦୃଷ୍ଟିରୁ ଏଇଟା କୁହାଯାଇଛି। ରୁଷିଆ କ'ଣ ଭାରତ ସହିତ ସମ୍ପର୍କ କରିବ? ଆମେରିକା କ'ଣ ଭାରତ ସହିତ ସମ୍ପର୍କ କରିବ? ଚୀନ, ଜାପାନ, ଜର୍ମାନ ଏମାନଙ୍କର ସମ୍ପର୍କ କ'ଣ ଦେବ? ଇଟାଲୀ ଆମ ଦେଶ ସହିତ କ'ଣ ସମ୍ପର୍କ? ମାଳିକାରେ ପ୍ରାରମ୍ଭିକ ସୂଚନା କିଛି କିଛି ଦିଆଯାଇଛି। ମକା ମଦିନାରେ କ'ଣ ହେବ, ମାଳିକାରେ କିଛି ଦିଆଯାଇଛି। ତାର ଭିତରକୁ ଗଲେ ସେ ଠାରି ଦେଇଛନ୍ତି, ତାକୁ ଅନୁଭବ କରିବାକୁ ପଡ଼ିବ। ଏଇ ଯୋଗୁରୁ ମହାପୁରୁଷମାନେ ପୃଥିବୀର ବହୁ କଥା ଲେଖିଛନ୍ତି। ଧର ଚୀନରେ ଯେଉଁ ଯୁଦ୍ଧ, ଚୀନ ସହିତ ସମ୍ପର୍କ, କେତେ ଭବିଷ୍ୟତ କଥା ଲେଖିଛନ୍ତି ମହାପୁରୁଷ ମାଳିକାରେ। ତେଣୁ ଅଛି, କିନ୍ତୁ ସେଇଟା ସମୟ। ତେଣୁ ସେଇ ଅଙ୍କରେ ଆସିଯାଉଛି। ସୁଭାଷ ବୋଷ କଥା ପଡ଼ିବ, ମହାତ୍ମା ଗାନ୍ଧୀଙ୍କ ପଡ଼ିବ, ଇନ୍ଦିରା ଗାନ୍ଧୀଙ୍କ କଥା ପଡ଼ିବ। ଅଜ୍ଞା ଭାରତର ପ୍ରଧାନମନ୍ତ୍ରୀ ଆମେ ଦେଖିଛୁ, ନେହେରୁଙ୍କ ସମୟରୁ ଯେତେ ପ୍ରଧାନମନ୍ତ୍ରୀ ଆସିଛନ୍ତି, ବର୍ତ୍ତମାନ ସମସ୍ତଙ୍କର ଭୂମିକା ଅଛି ଦେଶ ପାଇଁ, ନଥିଲା ବୋଲି କଥା ନୁହେଁ। ହୁଏତ ଦେଶର ଡେଭଲପମେଣ୍ଟ, ଦେଶର ଚାହିଦା, ଦେଶର ସମୃଦ୍ଧିକୁ ନେଇକି ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଆଉ କିଛି ଉନ୍ନତମାନ କରୁଛନ୍ତି। କିନ୍ତୁ ଅନ୍ୟାନ୍ୟ ପ୍ରଧାନମନ୍ତ୍ରୀମାନଙ୍କ ଅପେକ୍ଷା ଏ ପ୍ରଧାନମନ୍ତ୍ରୀଙ୍କର ଗୁଣ, ଜଣେ ସେଇ ବୟସରେ ପଦାର୍ପଣ କରିଥିବା ଜଣେ ବ୍ୟକ୍ତି କେଉଁଠି ଗୋଟେ ଜାଗାକୁ ଇଚ୍ଛା ଶକ୍ତି ତାଙ୍କର ନାହିଁ ଗୋଟେ ଜିନିଷ କରିବା ପାଇଁ, କିନ୍ତୁ ସେ ଏଇ ଭାରତର ଜଣେ ପ୍ରଧାନମନ୍ତ୍ରୀ, ସେ ଅବିକା ବର୍ତ୍ତମାନ ସମଗ୍ର ପୃଥିବୀ ବୁଲିବାକୁ ଯାଉଛନ୍ତି ଏବଂ ବିଭିନ୍ନ କାର୍ଯ୍ୟରେ ସଚେଷ୍ଟ ରହୁଛନ୍ତି। ସେଇଟା ଗୋଟେ ଦୈବୀ ଶକ୍ତିର ସୂଚନା, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ଆଗକୁ ଆମ ଦେଶର ଏକ ବିରାଟ ପରିବର୍ତ୍ତନ ଆସିବ। ଏକ ଶାସକ ଦଳ ଦ୍ୱାରା ଦେଶର ବହୁତ ଆଧ୍ୟାତ୍ମିକ ଚେତନା ସୃଷ୍ଟି ହେବ। ଦେଶର ଏକ ସମୃଦ୍ଧି ବିକାଶ ମଧ୍ୟ ହେବ। ଓଡ଼ିଶାର ମଧ୍ୟ ବିକାଶ ହେବ, ଭାରତର ବିକାଶ ହେବ। ପୃଥିବୀରେ ଆମ ଭାରତବର୍ଷ ଦେଶ ଏକ ପ୍ରମୁଖ ଭୂମିକା ନେବ।